ଦର୍ଶକ ବନ୍ଧୁ, ଆମେ ଓଡ଼ିଆରେ ଅନେକ ଗୁଡ଼ିଏ ଲୋକ ଗପ ଶୁଣିଛେ। ତେଣୁ ଆଜିର ଆଲୋଚନାର ଲୋକ ଗପ ହେଉଛି କପୋତଟି କାହିଁକି ଗଛ ଉପରେ ବାହୁନି ବାହୁନି କାନ୍ଦୁଛି। ତେଣୁ ତା ଉପଲକ୍ଷେ ଏକ ଲୋକ ଗୀତଟି ହେଉଛି, ସେରକ ପୁରିଲା ମାଣକ ପୁରିଲା, ସେରକ ପୁରିଲା ମାଣକ ପୁରିଲା, ଉଠରେ ଉଠରେ ପୁତ, ତରୁ ଡାଳେ ବସି ବାହୁନି ବାହୁନି କାନ୍ଦଇ କପୋତ ମାତ। କଣ ହେଇଛି, ଦିନେ କପୋତ ମାଟିଏ ଏବଂ କାଉ ମାଟିଏ, ସେମାନେ ଦୁଇ ସାଙ୍ଗ ଥିଲେ। କପୋତ ମା ତା ପିଲାମାନଙ୍କୁ ସେରେ ଧାନ ଦେଇ କହିଲା, ତୁମେ ଢିଙ୍କିରେ ଧାନ କୁଟି ଚାଉଳ ଆଣ। କାଉ ମା ମଧ୍ୟ ତା ପିଲାମାନଙ୍କୁ ଗୋଟେ ସେରେ ଧାନ ଦେଇ କହିଲା, ତୁମେ ଢିଙ୍କିରେ ଧାନ କୁଟି ଚାଉଳ ଆଣ। ଯେହେତୁ କପୋତର ପିଲାମାନେ ଶୀଘ୍ର ଯାଇଥିଲେ, ସେମାନେ ଧାନ କୁଟି ଚାଉଳ ଧରି ଆସିଲେ। ସେମାନେ ଗୋଟିଏ ସେରରେ ଅଧେ ଚାଉଳ ଆଉ ଗୋଟିଏ ସେରରେ ଅଧେ କୁଣ୍ଡା ଧରିକି ଆସିଲେ। କିନ୍ତୁ କାଉର ପିଲାମାନେ ଗୋଟିଏ ସେରରେ ସେମାନେ ଧରିକି ଫେରିଲେ। ଉପରକୁ ଦେଖିବା ପାଇଁ ସେମାନେ ଗୋଟିଏ ସେରେ ଚାଉଳ ଆଣିଥିଲେ। ଏହା ଦେଖି କପୋତ ମା ରାଗିଗଲା, କହିଲା, ଆରେ ବୋକା ପିଲାମାନେ, କାଉର ପିଲାମାନେ କେତେ ଚାଲାକ, ସେମାନେ ସେରେ ଧାନ ନେଇଥିଲେ ସେରେ ଚାଉଳ ଆଣିଲେ, ତୁମେ ମାନେ ଅଧ ସେରେ ଚାଉଳ ଆଣିଛ। ସେ ରାଗିରେ କ୍ରୋଧ ଜର୍ଜରିତ ହୋଇ ତା ପିଲାମାନଙ୍କୁ ପଥରରେ ଛେଚି ମାରିଦେଲା। ତାପରେ କାଉର ମା କିଛି ବୁଝିବା ପୂର୍ବରୁ ତା ଛୁଆମାନେ ମରିଯାଇଥିଲେ। କପୋତର କହିଲା, ଆରେ କପୋତ, କଣ ହେଲା, ତୋ ଛୁଆମାନଙ୍କୁ ତୁ କାହିଁକି ମାରିଦେଲୁ? କହିଲା, ଦେଖେ ତୋ ପିଲାମାନେ କେତେ ଚାଲାକ, ସେମାନେ ସେରେ ଧାନ ନେଲେ ସେରେ ଚାଉଳ ଆଣିଲେ, କିନ୍ତୁ ମୋ ପିଲାମାନେ ଅଧ ସେରେ ଚାଉଳ ଆଣିଲେ। କାଉର ମା କହିଲା, ଟିକେ ଅପେକ୍ଷା କର, ମୁଁ ଟିକେ ଦେଖୁଛି କଣ ହେଇଛି, ମୋ ପିଲାମାନେ କଣ ଆଣିଛନ୍ତି। ଏହା କହି ସେ ତା ପିଲାମାନେ ଆଣିଥିବା ସେରରେ ଯୋଉ ଚାଉଳ ଥିଲା ତାକୁ ଟିକେ ଗୋଡରେ ଆଡେଇ ଦେଲା। କିଛି ଗୋଡରେ ଆଡେଇଲା ପରେ ଦେଖିଲା ତଳେ କୁଣ୍ଡା ଅଛି। କହିଲା କପୋତକୁ, ଆଉ କହିଲା, ଆରେ କପୋତ, ତୁ କିଛି ବୁଝିବା ପୂର୍ବରୁ ଏତେ ବଡ ଭୁଲ କରିଦେଲୁ। ତୋ ପିଲାମାନେ ନିରୀହ ବୋଲି ସେମାନେ ସେଇ ଅଧ ସେରେ ଚାଉଳକୁ ଗୋଟିଏ ପାତ୍ରରେ ଆଉ ଅଧ ସେରେକୁ କୁଣ୍ଡାକୁ ଆଉ ଗୋଟେ ପାତ୍ରରେ ଆଣିଥିଲେ। ମୋ ପିଲାମାନେ ଚାଲାକି କରି କୁଣ୍ଡା ତଳକୁ କରିଦେଲେ ଏବଂ ଉପରେ ଚାଉଳ ଥୋଇଦେଲେ। ଏକୁ ଦେଖି ଯିଏ ବି ଭ୍ରମିତ ହବ, ଭୁଲ ବୁଝିବ ଯେ ସେରେ ଚାଉଳ ଆଣିଛନ୍ତି ବୋଲି। ତେଣୁ ଇଏ କଣ କଲୁ, ତୁ ପିଲା ଗୁଡାକୁ ଅଯଥାରେ ମାରିଦେଲୁ କିଛି ନ ବୁଝି ସୁଝି। ତାପରେ କପୋତ ସେତେବେଳେ ତାର ଦୁଃଖ ବୁଝିପାରିଛି, ସେତେବେଳେ ତାର ଭୁଲ ବୁଝିପାରିକି ସେଠୁ ସେ କହୁଛି, ସେରକ ପୁରିଗଲା, ହେ ପିଲାମାନେ, ମୋ ସେର ପୁରିଗଲା, ମୋ ମାଣ ପୁରିଗଲା, ତୁମେ ମାନେ ଉଠ। ଆଉ ସେଇଦିନୁ ବସି ସେ ଗଛ ଡାଳରେ ବାହୁନି ବାହୁନି କାନ୍ଦୁଛି। ସେରକ ପୁରିଲା ମାଣକ ପୁରିଲା, ଉଠରେ ଉଠରେ ପୁତ, ତରୁ ଡାଳେ ବସି ବାହୁନି ବାହୁନି କାନ୍ଦଇ କପୋତ ମାତ। ତେଣୁ ଏ ଗପରୁ ଆମକୁ ଶୁଣିବାକୁ, ଆମକୁ ଶିକ୍ଷା ଏଇଠୁ ମିଳିଲା ଯେ କେବେ ହେଲେ ମାନେ କିଛି ପରିସ୍ଥିତି ବୁଝିବା ପୂର୍ବରୁ ଆମେ ତତ୍କ୍ଷଣାତ୍ କିଛି ଡିସିସନ ନବା ନାହିଁ। ତତ୍କ୍ଷଣାତ୍ ଡିସିସନ ନେଲେ, ତତ୍କ୍ଷଣାତ୍ ନିଷ୍ପତ୍ତି ନେଲେ, ଏହାର ଆଗ ପଛ ଭଲ ମନ୍ଦ ଭାବିକି ତାର କଣ ଫଳ ହବ ଆମକୁ ପରେ ପସ୍ତେଇବାକୁ ପଡିବ, ପରେ ଆମକୁ ଅନୁଶୋଚନା କରିବାକୁ ପଡିବ। ଆଉ ଆଉ